ଉଭୟ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରଖିବାରେ ଅଙ୍ଗୁରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଥିରେ ଏଭଳି ତତ୍ତ୍ୱ ରହିଛି ଯାହା ରକ୍ତଚାପକୁ ସନ୍ତୁଳିତ କରି ରଖିଥାଏ। ତେଣୁ ଜଣେ ବ୍ଲଡ୍ ପ୍ରେସର ସମସ୍ୟା ସହଜ ଜଡ଼ିତ ବ୍ୟକ୍ତି ଏହାକୁ ନିଜ ଦୈନନ୍ଦିନ ଖାଦ୍ୟ ତାଲିକାରେ ସାମିଲ କରିପାରିବେ। କେବଳ ସେତିକି ନୁହେଁ, ଏଥିରେ ଆହୁରି ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ଭରି ରହିଛି। ବିଶେଷ ଭାବରେ ଅଙ୍ଗୁରରେ ଭିଟାମିନ୍ ସି ଥିବାରୁ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ଦୃଢ଼ କରିଥାଏ। ଏଥିଯୋଗୁଁ ଶରୀରର ବାହ୍ୟ ସଂକ୍ରମଣରୁ କେତେକାଂଶ ରକ୍ଷା ପାଇଥାଏ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞ ଦ୍ୱାରା ହୋଇଥିବା ଏକ ଗବେଷଣା ନିକଟରେ ଜଣାପଡ଼ିଛି ଯେ ଏଥିରେ ଥିବା ଉପକାରତତ୍ଵ କ୍ୟାନ୍ସର ଆକ୍ରାନ୍ତ କୋଷ ସେଲ୍ଗୁଡ଼ିକୁ ବୃଦ୍ଧି କରିବାକୁ ଦେଇନଥାଏ। ଏଥିରେ ଫାଇବର ମଧ୍ୟ ରହିଛି ଯାହା କୋଲେଷ୍ଟ୍ରଲ୍ ମାତ୍ରାକୁ ସନ୍ତୁଳିତ କରି ରଖିଥାଏ। ଅଙ୍ଗୁରରେ ଭିଟାମିନ୍ କେ, କ୍ୟାଲସିୟମ୍, ପୋଟାସିୟମ୍ ଓ ମାଗ୍ନେସିୟମ୍ ଥିବାରୁ ଏହା ଅସ୍ଥି ଓ ମଜାକୁ ଶକ୍ତ ରଖିଥାଏ।